ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ଆଜିକାର ଦମଦାର ଭିଡ଼ିଓ ହେଉଛି ଯେ ଆଜିକାଲି କିଛି ଲୋକଙ୍କ ପାଖରେ ପ୍ରବଳ ଟଙ୍କା ଥିଲାବେଳେ ଆଉ କିଛି ଲୋକଙ୍କ ପାଖରେ ଦିନକର ଖର୍ଚ୍ଚ ମଧ୍ୟ ନାହିଁ। ଏପରିକି ଟଙ୍କାଟିଏ ମଧ୍ୟ ସଂଘର୍ଷ କରୁଛନ୍ତି। ଆଜିକାର ଭିଡ଼ିଓ ହେଉଛି ସେଇମାନଙ୍କର, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ। ଆଜିକାର ଭିଡ଼ିଓ ହେଉଛି ସେଇମାନଙ୍କର, ଯେଉଁମାନେ କି ଟଙ୍କା କମାଉଛନ୍ତି କିନ୍ତୁ ତଥାପି ଗରିବ। ଆମ ଭଳି ଅନେକ ମିଡିଲ୍ କ୍ଲାସ୍ ଲୋକ ଅଛନ୍ତି, ସ୍ୱପ୍ନ ଦେଖନ୍ତି ଯେ ବଡ଼ ହେବା ପାଇଁ, କିନ୍ତୁ ବଡ଼ ହୋଇପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବେ ଜଣେ ମଣିଷ କିପରି ଧନୀ ହୁଏ। ବଡ଼ ହେବାର ରାସ୍ତାକୁ ଖୋଜି ପାଆନ୍ତି ନାହିଁ। କଥାରେ ଅଛି, ଟଙ୍କା କିଛି ନୁହେଁ, କିନ୍ତୁ ଟଙ୍କା ନହେଲେ ବି କିଛି ହେବ ନାହିଁ ବା କୌଣସି କାମ ମଧ୍ୟ ହୋଇପାରିବ ନାହିଁ। ପଇସା ସୁଖ ନୁହେଁ ବା ପଇସା ସବୁ ସୁଖ ଦେଇପାରେନି, କିନ୍ତୁ ପଇସା ନ ମିଳିଲେ ବି ସୁଖ ମିଳିବ ନାହିଁ। ଅନେକ ଲୋକଙ୍କ ପାଖରେ ଟଙ୍କା ଥାଏ ବା ଇନକମ୍ କରନ୍ତି, କିନ୍ତୁ ଟଙ୍କାର ସଦ୍ବ୍ୟବହାର ବା ୱାଇଜ୍ ୟୁଜ୍ ଅଫ୍ ମନି ଜାଣିନଥିବା କାରଣରୁ ବା ନ ଜାଣିବା କାରଣରୁ ସେମାନେ ଅନେକ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଠିକ୍ ସମୟରେ ସେମାନେ ଟଙ୍କା ପାଆନ୍ତି ନାହିଁ ବା ଧନୀ ହୁଅନ୍ତି ନାହିଁ। ସେ ସେଇ ଗରିବ ହେଇକି ରୁହନ୍ତି। ଏହାର ମୁଖ୍ୟ କାରଣ ହେଲା, ଆମେ ଟଙ୍କାକୁ ରୋଜଗାର କରୁଛନ୍ତି ସତ, ତାହାକୁ ଯଦି ଆମେ ଠିକ୍ ଉପାୟରେ, ଠିକ୍ ଜାଗାରେ ଯଦି ଆମେ ୟୁଟିଲାଇଜ୍ କରିପାରିବାନି, ବ୍ୟବହାର କରିପାରିବାନି, ତାହେଲେ ଯେତେ ଦିନ ରାତି ପରିଶ୍ରମ କଲେ ମଧ୍ୟ ବା ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆମେ ସେଇ ଗରିବ ହେଇକି ରହିବା। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଯେକୌଣସି ସର୍ଭିସ କରିବା ପାଇଁ ସ୍ୱତନ୍ତ୍ର ଶିକ୍ଷା ଦିଆଯାଏ। ଯେପରି ଡାକ୍ତର ହେବାକୁ ହେଲେ ଏମବିବିଏସ୍ କରିବାକୁ ପଡ଼େ ବା ଇଞ୍ଜିନିୟର ହେବାକୁ ହେଲେ ସ୍ୱତନ୍ତ୍ର ଇନଷ୍ଟିଚ୍ୟୁଟ୍ରେ ପଢ଼ିବାକୁ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ଟଙ୍କାକୁ କିପରି ରୋଜଗାର କରିହେବ, ତାହାକୁ ଶିଖାଇବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ବା ଇନଷ୍ଟିଚ୍ୟୁଟ୍ ନାହିଁ। କେବଳ ଆପଣଙ୍କ ପାଖରେ ସବୁ ଚାବିକାଠି ଅଛି। ଆପଣ ଟଙ୍କାକୁ ଯେଭଳି ଭାବରେ ବ୍ୟବହାର କରିବେ, ଯେଭଳି ଭାବରେ ଖଟେଇବେ, ସେଥିପାଇଁ ଆପଣ ହିଁ ସର୍ବେ ସର୍ବା। ତେଣୁ ଆପଣ ଠିକ୍ ଭାବରେ ଜାଣିଛନ୍ତି ଯେ କେଉଁ ଟଙ୍କାକୁ କିଭଳି ଯଦି ବ୍ୟବହାର କରାଯାଏ ବା କିଭଳି କେଉଁ କ୍ଷେତ୍ରରେ ଖଟେଇଲେ ତାହା ଅଧିକରୁ ଅଧିକ ହୁଏ, ସେଇ ସୂତ୍ରଟି ଜାଣିଲେ ଆପଣ ନିଶ୍ଚିତ ଭାବରେ ଧନୀ ହେଇପାରିବେ। ପୃଥିବୀର ବହୁତ ଲୋକ ଅଛନ୍ତି, ଜନ୍ମ ହୁଅନ୍ତି ଏବଂ ମରନ୍ତି। କିନ୍ତୁ ଆମେ ଯଦି ଜନ୍ମ ହେଇଛନ୍ତି ଗରିବ ହେଇକି, ମରିବା ଯଦି ଗରିବ ହେଇକି, ତାର ଲାଭ କିଛି ନାହିଁ। ତେଣୁ ଏ ସୁନ୍ଦର ପୃଥିବୀରେ ଆମକୁ ହେଲହାୟରେ ଜୀବନ ଯାପନ କରିବାକୁ ପଡ଼ିବ ବା ଲକ୍ଜରିୟସ୍ ଜୀବନ ଯାପନ କରିବାକୁ ପଡ଼ିବ। ସେଥିପାଇଁ ଆମର ସୋଚ ବା ଚିନ୍ତାଧାରାକୁ ବଦଳିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଶେଷରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।